ନମସ୍କାର ସାଙ୍ଗମାନେ। ଏ ବର୍ଷର ଆରମ୍ଭ ପୃଥିବୀର ସମସ୍ତ ମଣିଷ କିମ୍ବା ଜନ୍ତୁମାନଙ୍କ ପାଇଁ ଭଲ ନଥିଲା, କାରଣ ପ୍ରଥମେ ଗୋଟିଏ ଜଙ୍ଗଲରେ ନିଆଁ ଲାଗି ଯାଇଥିବାରୁ ଲକ୍ଷ ଲକ୍ଷ ପଶୁମାନେ ପ୍ରାଣ ହରାଇଥିଲେ। ଆଉ ପରେ ଚାଇନାର ଏମିତି ଏକ ଭାଇରସ୍ ଆସିଲା, ଯାହା ପୁରା ଦୁନିଆରେ ବ୍ୟାପିଗଲା। ଆଉ ଏବେ ଆସନ୍ତା ଏପ୍ରିଲ 29 ତାରିଖରେ ଗୋଟିଏ ବଡ଼ ଉଲ୍କାପିଣ୍ଡ ପୃଥିବୀ ସାମ୍ନାରେ ଗତି କରିବ, ଯାହା ବହୁ ବୈଜ୍ଞାନିକଙ୍କ ଅନୁସାରେ ପୃଥିବୀର ଗୁରୁତ୍ୱ ଆକର୍ଷଣ ଶକ୍ତି ଉଲ୍କାପିଣ୍ଡକୁ ପୃଥିବୀ ପାଖକୁ ଟାଣି ବି ଆଣିପାରେ। ଏହାଦ୍ୱାରା ମାନବ ଜାତିର ଅନ୍ତ ମଧ୍ୟ ହୋଇଯାଇପାରେ। ସେଇଥିପାଇଁ ମୁଁ ଏହି ଭିଡ଼ିଓରେ ସେହି ଉଲ୍କାପିଣ୍ଡ ବିଷୟରେ କିଛି ଜାନକାରୀ ଦେବା ପାଇଁ ଚାହୁଁଛି, ଯାହାଦ୍ୱାରା ଆପଣ ଲୋକମାନଙ୍କର ମିଛ କଥାରୁ ବଞ୍ଚିପାରିବେ। ଏ ଉଲ୍କାପିଣ୍ଡଟି 4 କିମ୍ବା 5 କିଲୋମିଟର ପର୍ଯ୍ୟନ୍ତ ବଡ଼ ହୋଇପାରେ, ଯାହା ଆସନ୍ତା ଏପ୍ରିଲ 29 ତାରିଖରେ ପୃଥିବୀ ସାମ୍ନାରେ ଗତି କରିବ। କିମ୍ବା ଏମିତି ମଧ୍ୟ ମାନି ନିଅନ୍ତି ଯେ ଏହା ଆମ ପୃଥିବୀ ପାଖକୁ ଆସିଯିବ। ଏହାର ଏତେ ଶକ୍ତି ଅଛି ଯେ ଏହା ପୃଥିବୀର ସମସ୍ତ ମାନବ ଜାତିକୁ କିମ୍ବା ପୃଥିବୀର ସମସ୍ତ ଜନ୍ତୁକୁ ନଷ୍ଟ କରିପାରିବ, କାରଣ ଏହାର ଧକ୍କା ଏତେ ଶକ୍ତିଶାଳୀ ହେବ ଯେ ଏହା ନ୍ୟୁକ୍ଲିୟର ବମ୍ରୁ ବି ଅଧିକ ଭୟାନକ ହୋଇଯାଇପାରେ। ନାସା ଯେମିତି ବଡ଼ ବଡ଼ ଅର୍ଗାନାଇଜେସନ ମାନେ ଏହା ଉପରେ ଟିକିନିକି ଖବର ରଖୁଛନ୍ତି। ପ୍ରଥମେ ବି ବହୁତ ସାରା ଉଲ୍କାପିଣ୍ଡ ପୃଥିବୀ ସାମ୍ନାରେ ଗତି କରିଛନ୍ତି, କିନ୍ତୁ ସେମାନେ ଦୂରରୁ ଚାଲିଗଲେ। କିନ୍ତୁ ଇଣ୍ଟରନେଟ୍ ପାଇଁ ଏ ମିଛ କଥା ବ୍ୟାପୁଛି ଯେ ଗୋଟିଏ ବଡ଼ ଉଲ୍କାପିଣ୍ଡ ପୃଥିବୀ ସହିତ ଧକ୍କା ହୋଇଯିବ। ଉଲ୍କାପିଣ୍ଡଟି ପୃଥିବୀର ଯେଉଁ ହିସ୍ସାରେ ପଡ଼ିବ, ସେ ଜାଗାର କ'ଣ ହେବ କି କଳ୍ପନା ମଧ୍ୟ କରିପାରୁନାହାନ୍ତି। ଆଉ କେତେ ଲୋକମାନେ ତ ଏ ଦିନକୁ ଦୁନିଆର ଶେଷ ଦିନ ମଧ୍ୟ ମାନୁଛନ୍ତି। କିନ୍ତୁ ସତ କଥା ଏହା ଅଟେ କି ଦୁନିଆ ଶେଷ ହେବାର ଆଉ ବହୁ ଦିନ ବଞ୍ଚିଛି। ଲୋକମାନଙ୍କୁ ଏବେ ବି ଆଉ ବହୁ ଘଟଣା ଦେଖିବାର ଅଛି। 2019ରେ 100 ମିଟର ଚଉଡ଼ା ଗୋଟିଏ ଉଲ୍କାପିଣ୍ଡ ପୃଥିବୀର ବହୁତ ସାମ୍ନାରେ ଗତି କରିଥିଲା, କିନ୍ତୁ ସେ ପୃଥିବୀର ବହୁତ ଦୂରରୁ ଚାଲିଗଲା। କିନ୍ତୁ ଲୋକମାନଙ୍କ ମନରେ ଏବେ ବି ପ୍ରଶ୍ନ ଅଛି ଯେ ଆସନ୍ତା ଏପ୍ରିଲ 29ରେ କ'ଣ ହେବ? ତ ଏହାର ଉତ୍ତର ହେଉଛି, କିଛି ହେବ ନାହିଁ। ଏ ଉଲ୍କାପିଣ୍ଡଟି ପୃଥିବୀର ବହୁତ ଦୂରରୁ ଚାଲିଯିବ। ବୈଜ୍ଞାନିକଙ୍କ ଅନୁସାରେ 60 ଲକ୍ଷ କିଲୋମିଟର ଦୂରରେ ଗତି କରିବ, ଯାହା ପୃଥିବୀ ଆଉ ଚନ୍ଦ୍ରର ମଧ୍ୟ ଦୂରତାରୁ ବି ଅଧିକ। ଯେବେ ଲୋକମାନେ ଏ ବିଷୟରେ ଅଧା ଅଧୁରା ଶୁଣିଲେ, ଏହାକୁ ସୋସିଆଲ ମିଡ଼ିଆରେ ବିଜୁଳିର ଗତିରେ ଭାଇରାଲ କରିଦେଲେ। ଆଉ ପୁରା ଜାନକାରୀ ନଥିବାରୁ ଲୋକମାନଙ୍କ ମନରେ ଡର ଉତ୍ପନ୍ନ ହୋଇଗଲା ଆଉ ଲୋକମାନେ ପୃଥିବୀର ଅନ୍ତ ହେବା ଭବିଷ୍ୟତବାଣୀ କରିଦେଲେ। ଆପଣମାନଙ୍କୁ ଗୋଟିଏ କଥା ମନେ ରଖିବାକୁ ପଡ଼ିବ ଯେ ପୃଥିବୀ ସାମ୍ନାରେ ଉଲ୍କାପିଣ୍ଡ ଗତି କରିବା ଗୋଟିଏ କମନ କଥା, କିନ୍ତୁ କେତେ ଲୋକ ଏହାକୁ ଗଲତ ଭାବରେ ଦେଖେଇ ଲୋକମାନଙ୍କ ଭିତରେ ଡର ଉପୁଜାଇଥାନ୍ତି। ଏହା ପାଇଁ ଆପଣଙ୍କୁ ଡରିବାର ଦରକାର ନାହିଁ। ଆଉ ମୁଁ କହିବା ଅନୁସାରେ କାଲିର କଥାକୁ ଚିନ୍ତା କରି ଆଜିର ଦିନକୁ ବର୍ବାଦ କରିବା ଉଚିତ ନୁହେଁ। ଯିବା ପୂର୍ବରୁ ଆଉ ଗୋଟିଏ କଥା, ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଲାଇକ୍ କରିବା ପାଇଁ ଆପଣମାନଙ୍କୁ ଏକ ସେକେଣ୍ଡ ଲାଗିବ। ଆଉ ଆପଣଙ୍କ ଅନୁସାରେ ଆସନ୍ତା ଏପ୍ରିଲ 29 ତାରିଖରେ କ'ଣ ହେବ, ତାହା କମେଣ୍ଟରେ ଲେଖିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚିଯିବ ସର୍ବପ୍ରଥମେ। ଭିଡ଼ିଓଟିକୁ ଲାଷ୍ଟ ତକ ଦେଖିଥିବାରୁ ଧନ୍ୟବାଦ।